will help me cut the wheat? Asked Little Red Hen. I won't pack the wheat, wee brown dog. It's time to eat my lunch. I won't pull the small yellow cat. It's time to climb a tree. सतरे विस्मय एहि भाई भौणी आखि बन्द करि करुछन्ति चमत्कार बन्द आखिरे पढुछन्ति बही कहि पारुछन्ति एटीएम कार्ड रो नम्बर कथाटा विश्वास हेउ नथिले मध्य सत प्रथमे ए कथाकु केहि विश्वास करु नथिले परे विभिन्न समयरे खेळिबा बहानारे से सांगमानक सहित नियमित आखिरे पट्टी बांधि विभिन्न वस्तु सम्पर्करे कहि पारुथुबा देखि माँ प्रमीला बेज और पिता मानस बेज आश्चर्य दुई विस्मय भाई भौनी एबे भुवन विनायक इंग्लिश मीडियम स्कूल रे पाठ पढ़ुछंती मु विनायक इंग्लिश मीडियम स्कूल रे पढ़ुछी फोर क्लास रे आउ आमे जतेले नुचा काली खेलु लुचा छपा खेलु सेतेले मु मोर आखि बंद थाए मु भी जानी थाए जे मु आखि बंद अछि किंतु मु मो सब सांग मानकु बा मोर दीदी मानकु मु सब बेले छुइन दिए छुइन देला परे मो मामा आ बाबा को आसि घरे कोंती मो बाबा बाबा गोटे सांग को खोजि कि मते घरे गोटे कोर्स करैले जा द्वारा मु एटा सिखि छि आउ मु एवं मो सान भाई मु सिखि छु एटा आ द्वारा मु आखि बन्द थिले भी मु पढ़ी पारुछी लेखि पारुछी समस्तंकु चिन्ही पारुछी सब दिन सब करि पारुछी मु आखिरे बट्टी बांधिला परे मु पढ़ी पारुछी चिन्ही पारुछी सब किछि बही पढ़ी पारुछी मो सांगमानंकु चिन्ही पारुछी मोर तृतीय नेत्र थिबारु मो समस्तक द्वितीय नेत्र थाए हेले जणे जणे तृतीय नेत्र भी जे खोलि पारे जे फोकस रखि पारे एइथरे से ए तृतीय नेत्र खोलि पारिबो ମୋର ଗୋଟେ ମାସ ହେଲାଣି ମୁଁ ଏସବୁ କରିପାରୁଛି ଆଉ ନୁଚ ଗାଳି ଖେଳେ ମୁଁ ମୋ ସବୁ ସାଙ୍ଗମାନଙ୍କୁ ଧରିପାରୁଛି ଆଉ ସବୁ ଲେଟର ବି ପଢ଼ିପାରୁଛି ସାଧାରଣ ପିଲାଙ୍କ ଭଳି ତାଙ୍କର ସ୍ୱାଭାବିକ ଆଚରଣ ମାତ୍ର ଗତ ଏକ ମାସ ତଳେ ପ୍ରଥମେ ଝିଅ ବିଷୟରେ ମା ଜାଣିଲେ ସେ ଆଖି ବନ୍ଦ କରି ସବୁ ଜାଣିପାରୁଛି ଏପରିକି ବହି ମଧ୍ୟ ପଢ଼ିପାରୁଛି ପ୍ରଥମେ ମା ପ୍ରମିଳା ଏହାକୁ ଥଟ୍ଟା ଭାବେ ନେଉଥିଲେ ପରେ ଦେଖିଲେ ଯେ ଆଖିରେ ପଟି ବାନ୍ଧି ଦୁଇ ସନ୍ତାନ ସବୁ କିଛି ଜାଣିପାରୁଛନ୍ତି ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଆମେ ଖେଳୁଥିବା ତାସ୍ ପତାକୁ ଶୁଙ୍ଘି ତାହା କେଉଁ ରଙ୍ଗର ତାସ୍ କହିଦେଉଛନ୍ତି ଏଇଟା ତ ଭଗବାନଙ୍କର ତାଙ୍କର ଆଶୀର୍ବାଦ ରହିଛି ତାପରେ ଆମେ ଟିକେ ଛୋଟବେଳୁ ବି ତାଙ୍କର ଥିଲା ଏମିତି ଆମେ ଜାଣିଥିଲୁ ଜଣାପଡ଼େ ଟିକେ ଟିକେ ସେ ଖେଳିଲା ବେଳେ କି କ'ଣ ଏମିତି ଯେଉଁ ଅନ୍ଧପୁଟୁଳି ପିଲାମାନେ ଖେଳନ୍ତି ସେଇଥିରେ ବି ଆମେ ଜାଣିଥିଲୁ ତାପରେ ଆମେ ଗୋଟେ ତାଙ୍କ ବାପାଙ୍କ ସାଙ୍ଗ ଥିଲେ ତାଙ୍କ ସହିତ କଥା ହେଇଥିଲୁ ଏ ବିଷୟରେ ଏମିତି ତାପରେ ସିଏ ସେଠୁ କହିଥିଲେ ନା ପିଲାଙ୍କର ଯେଉଁ ତାଙ୍କର ଯେଉଁ ମାନେ ରହିଛି ତୃତୀୟ ନେତ୍ର ବୋଲି ସେଇଟା ରହିଛି ସେଇଟାକୁ ବି ଜାଗ୍ରତ କରିହେବ ତାପରେ ଗୋଟେ ୟା ଉପରେ ଗୋଟେ ରିସର୍ଚ୍ଚ କରିକି ଆମେ ଗୋଟେ କୋର୍ସ ବି କରିଛୁ ସେ ପ୍ରପର ମାନେ ନେଇଛନ୍ତି ଟ୍ରେନିଂ ନେଇଛନ୍ତି ଆଉ ମିଡ୍ ବ୍ରେନ୍ ଆକ୍ଟିଭେସନ୍ର ଗୋଟେ କୋର୍ସ ସେ କରିଛନ୍ତି ମାସେ ଗୋଟେ ସପ୍ତାହ ଲାଗିଥିଲା ତାଙ୍କୁ କରିବା ପାଇଁ ତାପରେ ଏବେ ତାଙ୍କର ସବୁ ସେ ଆପେ ମାନେ ଆଖିରେ ପଟି ବାନ୍ଧିକି ସବୁ କାମ କରିପାରୁଛନ୍ତି ପଢ଼ିପାରୁଛନ୍ତି ଦେଖିପାରୁଛନ୍ତି ସବୁ ସମସ୍ତଙ୍କୁ ଜାଣି ବି ପାରୁଛନ୍ତି ସବୁ କାମ କରିପାରୁଛନ୍ତି ସିଏ ବିଗତ ଦୁଇ ମାସ ହେଲା ବଡ଼ ଅଦ୍ଭୁତ ଚମତ୍କାର ବାଳକ ବାଳିକା ଦୁଇଟି ବାଳିକାଟିର ବୟସ 10 ବର୍ଷ ଏବଂ ବାଳକଟିର ବୟସ ମାତ୍ର 6 ବର୍ଷ ତାଙ୍କ ଆଖି ପୁଟୁଳାରେ ଯେକୌଣସି କଭର ବାନ୍ଧିକି ଯେକୌଣସି ଅକ୍ଷର ଦେଲେ ବି ସେ ଅପରିଚିତ ବ୍ୟକ୍ତିଙ୍କୁ ଚିହ୍ନି ପାରୁଛନ୍ତି ଏବଂ କୌଣସି ଶବ୍ଦାବଳୀ ବା କୌଣସି ଲିପି ଦେଲେ ବି ସେ ନିର୍ଦ୍ୱନ୍ଦ୍ୱରେ ବା ନିର୍ଭୀକ ଭାବରେ ତାକୁ ପଠନ କରିପାରୁଛନ୍ତି ଏବଂ ଏଭଳି ଚମତ୍କାର ବାଳକ ବାଳିକା ଦୁଇଟି ଆମ ଭୁବନସ୍ଥ ବିନାୟକ ଇଂଲିଶ ମିଡ଼ିୟମ ବିଦ୍ୟାଳୟରେ ଅଧ୍ୟୟନରତ ତେଣୁ କରିକି ମୋର ଅନୁରୋଧ ସରକାରଙ୍କ ତରଫରୁ ଏ ଦୁଇ ବାଳକ ବାଳିକାଙ୍କୁ କିଛି ପ୍ରୋତ୍ସାହନ ଦିଆଗଲେ ସିଏ ଆହୁରି ଅଧିକରୁ ଅଧିକ ଉନ୍ନତି ଲାଭ କରିବେ ଏଭଳି ବିସ୍ମୟ ବାଳକ ପ୍ରାୟ ଓଡ଼ିଶାରେ କ'ଣ ସାରା ଭାରତବର୍ଷରେ ବି ଦୁର୍ଲଭ ତେଣୁ କରିକି ଆମେ ଗର୍ବ ଅନୁଭବ କରିବା ଏଭଳି ବାଳକ ବାଳିକାଙ୍କୁ ଆମ ଭୁବନ ଗ୍ରାମରେ ପାଇ ବହୁତ ଖୁସି ଅନୁଭବ କରୁଛୁ
विस्मय भाई भौनी को नहीं एबे भुवन शहर रे चर्चार विषय होता बेले देखा पाई घरे लोकों भिड़ देखा मिलू कामाख्यानगर विद्याधर बराण रिपोर्ट ओडिशा रिपोर्टर।